नमस्कार समस्त को मो ना प्रियदर्शिनी मुनि एवं मोर चैनल पीएम्स लाइफ साइंस को आपन मन को स्वागत करुछी। प्रीवियस वीडियो रे हमें डिस्कशन करी एम्फिबियंस मानकर पेरेंटल केयर उपर एवं से देखी जिते सब कैरेक्टरिस्टिक्स ताऊपर हमें देखी जो थी कि इनडायरेक्ट केयरिंग विषय देखी। सो इनडायरेक्ट केयरिंग कहले आम बुझाऊ जो ऑर्गेनिज्म निजर यंगस्टर्स मानकर केयर तो कै बट डायरेक्टली से इनवॉल्व हुए ना जो जगह से किसी नर्सरीज को क्रिएट करे कि नेस्ट को क्रिएट कर तार डिफरेंट नेस्ट विषय भी हमें डिस्कशन करते जमी ट्री नेस्ट है कि मड नेस्ट है कि फोम नेस्ट है तो डिफरेंट टाइप आसी जाऊँ आप इनडायरेक्ट केयरिंग रे। नेक्स्ट कैटेगरी जब आप देखिए दिन ये डायरेक्ट केयरिंग आसो डायरेक्ट केयरिंग में देखिए सब स्ट्रक्चर जो थे कि ऑर्गेनिज्म निजे डायरेक्टली इनवॉल्व हो तो मुझे किसी लिस्ट आउट कर देती जी आप सब मेजर हेडिंग्स अच्छी जो थे देखा से मानकर एग्जांपल एवं से मानकर मेकानिज्म कौन रोज काम कर पेरेंटल केयर शो कर एक्जाक्ट बिहेवियर कौ टाइप रोचे विषय में डिस्कशन कर। तो प्रथम आपड़ी देखिपे आमर ये हेडिंग दि जाइए सो कॉइलिंग अराउंड एग। तो कॉइलिंग अराउंड एग रे जब आप देखिए खास करके जिते सब आप ऑर्गेनिज्म रो स्ट्रक्चर ये आप देखिपे आफ्टर द फर्टिलाइजेशन से जो फर्टिलाइज्ड एग मान को ये ऑर्गेनिज्म कौन कर चारिपटे गुड़े होती साप जमी गुड़े होते एम्फिबियंस मैंने कौन करती टाइप रुड़े होती खास करके आप जो स्ट्रक्चर देखुं ये एम्फिबियंस मानक आम आपड़ा भी कहूँ आपड़ा मान आसीगला ए माने आबसेंट आउ पोड़ा आसी जाऊँ आप लोकोमोटरी ऑर्गन्स मानक तो जो एम्फिबियंस मानक कौन से लोकोमोटरी ऑर्गन्स न थाए से अपोड़ा ऑर्डर से ग्रुप कर कॉइलिंग से ऑर्गेनिज्म मैंने शो करते जो मेरे लिम्स एक्चुअली न थाए एवं सेकेंड कैटेगरी आसी जाऊँ आप यूरेडेला मान केस तो यूरेडेला आप देखिपरि जो मैंने जो थे कि सालामेंडर दुईटा वेरैट मुझे मेनशन कर तो प्रथम आम देखा इल मानक केस रे किंबा जो मैंने आपड़ा कैटेगरी आसड़ा कैटेगरी ये आपर एग्जांपल को मेंशन करा मेनशन जो थे कि आप देखिपे कंगो इल आसीजो किंबा ये आफियोमा आसीजो इस्थियोफिस आसीजो किंबा ये हाइपोजियोफिस आसी जापर ये चारोटी एग्जांपल आसी जाऊँ जो मैंने कि फर्टिलाइज्ड एग्र चारिपटे गुड़े होती साप मैंने जमी निजर निजी कॉइल करके रखते ठीक से ही टाइप र एवं यदि आप सालामेंडर केस रे देखिए देन सालामेंडर केस रे आपर एग्जांपल आसी जाऊँ ये प्लीथोडन प्लीथोडन मानक केस रे फीमेल को यदि आप देखिए देन इनकर बिहेवियर भी से सेम थाए एवं नेक्स्ट सालामेंडर आसी जाऊँ जार नाम हो मेगालोबैक्ट्रकस मैक्सिमस मेगालोबैक्ट्रकस मैक्सिमस जब आप देखिए तो मेल मैंने कॉइलिंग शो करती कॉइलिंग एक्टिविट शो करती मेगालोबैक्ट्रकस बैक्ट्रकस मैक्सिमस को तार ना ये दि जाए बिकज यार जो बॉडी जब स्ट्रक्चर देखिए तेल आपको जैंट स्ट्रक्चर मिले दैट मीन साइज वाइज टी बड़ मिले से सैज अनुसार मैक्सिमस भी ना दि जाए तो खास करके मैंने मेल मैंने ऑर्गेनिज्म मेल कैटेगरी मैंने कॉइलिंग करके रखते फर्टिलाइज टेक चारिपटे देन सेकेंड कैटेगरी की देखा जो थी कि आप आसी जाऊँगी हेडिंग ट्रांसफरिंग टैडपोल्स इनटू वाटर। तो ये हुए कौन ऑर्गेनिज्म मैंने निजर फर्टिलाइज्ड एग पाखे ही मानने अलमोस्ट रुहत तो जिते बड़े फर्टिलाइजेशन आई मीन सॉरी भूल कर दिली आई मीन फर्टिलाइज्ड एग रखे ही से रुहत और जिते बड़े आपंकर हैचिंग हो गला तो से जो छोटे छोटे सब हैचलिंग्स मैंने था कि जी आप स्पेसिफिकली कहीदेपर जो टैडपोल लार्वा मैंने था लार्वा मैंने कौन करते डायरेक्ट पेरेंट मानक बॉडी ऊपर को जाकि मैंने कौन जंप करके जाकि पेरेंटर बॉडी बैक साइड जाकि अटाच हो जाती अटाचमेंट पे हेल्प करे एथिपाइन बिकज ये जो सब लार्वा मैंने देखुं लार्वा मानक पार्टी पाखे गोटे सकर टाइप मानने गोटे अपराटस थाए गोटे एक्स्ट्रा पार्ट थाए से सकर द्वारा से पेरेंट बॉडी जो बैक साइड जो स्किन रहा से स्किन को अटाच करके रखी दिखती होल्ड करके रखिपारती जिते पर्यटन से मैं ग्रोथ एंड डेवलपमेंट न होती एवं जिते बड़े टेने डेवलप हो गले देन अल्टीमेटली बैक रू से बाहरी जाए और डायरेक्टली से पानी को जंप कर स्टार्ट करेंगे एग्जांपल जब आप देखिए देन फाइलोबेट्स आसीजो आप कैटेगरी देन आर्थ्रोलेप्टिस आसीजो देन पेलोबेट्स आसीजो एंड देन डेंड्रोबेट्स आसीजो तो सिंपली सिंपल कथा है फर्टिलाइज्ड एग रहा पेरेंट्स मैंने रही है फर्टिलाइज्ड एग आपर जो हैचलिंग्स मैंने डेवलप करेंगे से हैचलिंग्स मैंने डायरेक्टली जंप करेंगे एनिमल बैक साइड को बैक साइड से हैचलिंग्स पाखे थाए आप सकर लाइक सब्सटेंस अपराटस थाए माउथ पाखे
ଯେଉଁଥି ଯୋଗୁଁ ସେ ତା'ର ବ୍ୟାକ୍ ସର୍ଫେସ୍କୁ ହୋଲ୍ଡ କରିକି ରଖିଦେଇପାରିବ। ସକର ତ ଆପଣମାନେ ଜାଣିଥିବେ, ଯେମିତି ସକ୍ସନ୍ ପ୍ରେସର୍ ଆପ୍ଲାଏ କରିକି ସେମାନେ ଆଟାଚ୍ ହେଇକି ରହିଯାଆନ୍ତି, ଯେମିତି ଆପଣ ହେଲ୍ବିନ୍ କେସ୍ମାନଙ୍କର ଆମେ ପଢ଼ିଥିଲେ ସେମାନଙ୍କ କେସ୍ରେ ସକର ଗୁଡ଼ାକ ଥାଏ ଯାହାଦ୍ୱାରା ସେମାନେ ଇଣ୍ଟେଷ୍ଟାଇନ୍ରେ ଆଟାଚ୍ ହେଇକି ଥାନ୍ତି। ସେଇ ସେମ୍ କେସ୍ରେ ଏମାନଙ୍କ ପାଖରେ ବି ସେଇ ସେମ୍ ସକ୍ସନ୍ ପ୍ରେସର୍ ଆପ୍ଲାଏ କରିକି ସେମାନେ ବ୍ୟାକ୍ ସାଇଡ଼୍ରେ ଆଟାଚ୍ ହେଇକି ରହିବେ ଏବଂ ଯେତେ ପର୍ଯ୍ୟନ୍ତ ସେମାନଙ୍କର ଗ୍ରୋଥ୍ ନ ହୋଇଛି। ଦେନ୍ ଥାର୍ଡ଼ କାଟେଗୋରି ଆମେ ଦେଖିବା, ଥାର୍ଡ଼ କାଟେଗୋରିରେ ଆପଣ ଏଇଠି ଦେଖିପାରୁଥିବେ, ସରି ଏଇଠି ଦେଖିବେ ନେକ୍ସଟ କାଟେଗୋରିରେ ଆସିଯାଉଛି ଏଗ୍ ଗ୍ଲୁଡ୍ ଟୁ ବଡି। ଏଗ୍ ଗ୍ଲୁଡ୍ କରିଗଲା ମାନେ କ'ଣ, ଗ୍ଲୁ ମାନେ ହେଲା ଗୋଟେ ଷ୍ଟିକି ସବଷ୍ଟାନ୍ସ। ତ ସାଧାରଣତଃ ହୁଏ କ'ଣ, ଯେଉଁ ଫର୍ଟିଲାଇଜ୍ଡ ଏଗ୍ ମାନଙ୍କୁ ଏମାନେ କ'ଣ କରନ୍ତି, ଏଇ ଅର୍ଗାନିଜମ୍ ମାନେ କିଛିଟା ଗ୍ଲୁ ସବଷ୍ଟାନ୍ସ ରିଲିଜ୍ କରନ୍ତି, ଗ୍ଲୁ ରହିବ ଯେଉଁଟାକି ତାଙ୍କୁ ଷ୍ଟିକ୍ କରିକି ରଖିବାରେ ହେଲ୍ପ କରିବ। ଏବଂ ଅଲ୍ଟିମେଟଲି ଆଇଦର ଏମାନେ ତାଙ୍କ ନିଜ ବେକ ପାଖରେ ହେଲା, କିମ୍ବା ବଡ଼ିର ଗୋଟେ ହ୍ୟାଣ୍ଡଲିଂ ପୋର୍ସନ୍ ହେଲା, କିମ୍ବା ବଡ଼ିର ବେଲି ପୋର୍ସନ୍ ହେଲା, ଯେକୌଣସି ଗୋଟେ ପାର୍ଟରେ ନିଜ ବଡ଼ି ସହିତ ମାନେ ଆଟାଚ୍ କରିକି ରଖନ୍ତି, ଯେତେ ପର୍ଯ୍ୟନ୍ତ ଏମାନଙ୍କର ହ୍ୟାଚ୍ଲିଙ୍ଗସ୍ ଡେଭଲପ୍ ହୋଇନାହିଁ, ଯେତେ ପର୍ଯ୍ୟନ୍ତ ଅଣ୍ଡାଟା ହ୍ୟାଚ୍ ହୋଇନାହିଁ, ଟ୍ୟାଡପୋଲ୍ ଲାର୍ଭା ମାନେ ଡେଭଲପ୍ ହୋଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏମାନେ ନିଜ ବଡ଼ି ସହିତ ତାକୁ ଆଟାଚ୍ କରିକି ରଖନ୍ତି ବାଇ ସିକ୍ରେଟିଂ ସର୍ଟେନ୍ ଗ୍ଲୁ। ତ ଏଥିରେ ଆପଣ ମୋର ସ୍ପେସିଫିକଲି ଦେଖିପାରିବେ ଡସ୍କି ସାଲାମେଣ୍ଡର୍ସ ମାନେ ଆସିଯିବେ, ଦେନ୍ ଶ୍ରୀଲଙ୍କାନ ଟ୍ରି ଫ୍ରଗ୍ ମାନେ ଆସନ୍ତି, ଏବଂ ୟୁରୋପିଆନ୍ ମିଡ୍ୱାଇଫ୍ ଟୋଡ୍ ମାନେ ଆସନ୍ତି, ଯେଉଁମାନେ କି ଏହି ପ୍ରକାରର ବିହେଭିଅର୍ ସୋ କରନ୍ତି। ଡସ୍କି ସାଲାମେଣ୍ଡର୍ର ଯଦି ଆପଣ ସାଇଣ୍ଟିଫିକ୍ ନେମ୍ ଦେଖିବେ, ଦେନ୍ ଏଇଠି ଆସିଯାଇଗଲା ଆପଣଙ୍କର ଡେସ୍ମୋଡାନ୍ଥସ୍ ଫ୍ୟୁକସ୍, ଯେଉଁମାନେ କି ନିଜର ନେକ୍ ପୋର୍ସନ୍ରେ ନିଜର ବେକ ପାଖରେ ଅଣ୍ଡାକୁ ହୋଲ୍ଡ କରିକି ରଖନ୍ତି, ଷ୍ଟିକ୍ କରିକି ରଖନ୍ତି, କିଛିଟା ଷ୍ଟିକି ସବଷ୍ଟାନ୍ସକୁ ରିଲିଜ୍ କଲେ ଏବଂ ତା'ଦ୍ୱାରା ସେମାନେ ନିଜର ସବୁତକ ଏଗ୍ସମାନଙ୍କୁ କ୍ୟାରି କରିକି ରଖିବେ। ସେକେଣ୍ଡ ଆସିଗଲା ଆପଣଙ୍କର ଶ୍ରୀଲଙ୍କାନ ଟ୍ରି ଫ୍ରଗ୍, ଏବଂ ଏଇଥିରେ ଆସିଯିବ ଆପଣଙ୍କର ରାକୋଫୋରସ୍ ରେଟିକୁଲାଟସ୍। ଏହି ଅର୍ଗାନିଜମ୍ଟି କ'ଣ କରେ, ନିଜର ବେଲି ସର୍ଫେସ୍ରେ ନିଜ ପେଟ ପାଖରେ ଅଣ୍ଡାମାନଙ୍କୁ ହୋଲ୍ଡ କରିକି ରଖେ। ଏବଂ ମିଡ୍ୱାଇଫ୍ ଟୋର୍ ଯଦି ଆପଣ ଦେଖିବେ, ଦେନ୍ ଆଲାଇଟିସ୍ ଅପଷ୍ଟେରିକାନ୍ସରେ ଆପଣ ହ୍ୟାଣ୍ଡ ଲିମ୍ବରେ ଦେଖିପାରିବେ, ଯେମିତିକି ଏଇଠି ଗୋଟେ ଷ୍ଟ୍ରକ୍ଚର୍ କରାଯାଇଛି। ତ ଟୋର୍ସମାନଙ୍କ କେସ୍ରେ ଏମାନେ ହ୍ୟାଣ୍ଡ ଲିମ୍ବରେ ନିଜର ଏଗ୍ସମାନଙ୍କୁ କ୍ୟାରି କରିକି ରଖିଥାନ୍ତି, ଯେତେ ପର୍ଯ୍ୟନ୍ତ ଏମାନଙ୍କର ହ୍ୟାଚିଂ ହୋଇନାହିଁ। ଟ୍ୟାଡପୋଲ୍ ଲର୍ଭା ୱାନ୍ସ ଡେଭଲପ୍ ହେଲା, ଦେନ୍ ଅଲ୍ଟିମେଟଲି ଏ ଟ୍ୟାଡପୋଲ୍ ମାନେ ପାଣିକୁ ଜମ୍ପ କରିକି ଚାଲିଯିବେ ଏବଂ ନିଜର ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ତା'ପରେ ସେମାନେ ଷ୍ଟାର୍ଟ କରିବେ। ଦେନ୍ ନେକ୍ସଟ ଯଦି ଆପଣ ଦେଖିବେ, ଜଷ୍ଟ ଏ ସେକେଣ୍ଡ, ସୋ ନେକ୍ସଟ ଯଦି ଆପଣ ଦେଖୁଛନ୍ତି, ଆଚ୍ଛା ସୋ ନେକ୍ସଟ ଆସିଗଲା ଆପଣଙ୍କର ଏଗ୍ସ ଇନ୍ ଦ ବ୍ୟାକ୍ ପାଉଚେସ୍। ସାଧାରଣତଃ ଯଦି ବ୍ୟାକ୍ ପାଉଚେସ୍ ପାଉଚ୍କୁ ଯଦି ଆପଣ ଦେଖିବେ, ମାନେ ତା'ର ଯଦି ଆକ୍ଚୁଆଲ୍ ମିନିଂ ଦେଖିବେ, ତାହେଲେ ଅର୍ଗାନିଜମ୍ସ ମାନେ ପାଉଚ୍ ଏଥିପାଇଁ ଡେଭଲପ୍ କରନ୍ତି ସୋ ଦ୍ୟାଟ୍ କି ନିଜର ୟଙ୍ଗଷ୍ଟର୍ସ ମାନଙ୍କର କମ୍ପ୍ଲିଟ୍ ଡେଭଲପମେଣ୍ଟ ସେ କରାଇ ପାରିବେ। ଯେମିତି ଆପଣ ମାମାଲ୍ସ ମାନଙ୍କର ମାର୍ସୁପିଅଲ୍ସ ମାନଙ୍କୁ ଦେଖିଥିବେ, ଫର୍ ଏକ୍ଜାମ୍ପଲ୍ କଙ୍ଗରୁ ମାନେ ଥାଆନ୍ତି, ଯେଉଁମାନେ କି ମାର୍ସୁପିଅଲ୍ କାଟେଗୋରିରେ ଯାଆନ୍ତି, ସେମାନଙ୍କ ପ୍ଲାସେଣ୍ଟା ଅଣ୍ଡର୍ ଡେଭଲପ୍ ଥାଏ, ସେଥିପାଇଁ ଯେତେବେଳେ ଛୁଆଟା ଜନ୍ମ ହୁଏ ତା ଭିତରେ କିଛିଟା ଲ୍ୟାକିଂ ଥାଏ, ଏବଂ ସେଇ ଲ୍ୟାକିଂକୁ କଭରଅପ୍ କରିବା ପାଇଁ ଯେଉଁଟା ଥାଏ ଆପଣଙ୍କର ମା' କଙ୍ଗରୁ, ସେ ଛୁଆମାନଙ୍କୁ ନିଜ ପେଟ ପାଖରେ ଯେଉଁ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର୍ ଥାଏ ସେ ପାଉଚ୍ ଭିତରେ ହୋଲ୍ଡ କରିକି ରଖେ ଗୋଟେ ପିରିୟଡ୍ ପର୍ଯ୍ୟନ୍ତ। ତ କିଛିଟା ବେଙ୍ଗ ଏମିତି ବି ଥାଆନ୍ତି, କିମ୍ବା କିଛିଟା ଆମ୍ଫିବିଅନ୍ସ ମାନେ ଏମିତି ବି ଥାଆନ୍ତି, ଯେଉଁମାନେ ଗୋଟେ ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର୍ ତାଙ୍କ ପିଠି ପାଖରେ ଥାଏ, ଏବଂ ସେଇ ପାଉଚ୍କୁ ଯେହେତୁ ସେମାନେ ନିଜର ବ୍ରୁଡ଼୍ମାନଙ୍କୁ ସେଠି କ୍ୟାରି କରୁଛନ୍ତି, ବ୍ରୁଡ଼୍ମାନେ ହେଉଛନ୍ତି ଆପଣଙ୍କର ୟଙ୍ଗ ୱାନ୍ସ, ତ ଯେହେତୁ ବ୍ରୁଡ଼୍ମାନଙ୍କୁ କ୍ୟାରି କରିକି ରଖୁଛନ୍ତି ତ ତାକୁ ଆପଣଙ୍କର ବ୍ରୁଡ଼୍ ପାଉଚ୍ ବୋଲି କୁହାଯାଏ। ଯେହେତୁ ବ୍ରୁଡ଼୍ ପାଉଚ୍ ଅଛି, ଆମେ ତା'ର ସିନୋନିମ୍ରେ ୟୁଜ୍ କରିଦେଇପାରିବେ ମାର୍ସୁପିଆଲ୍ ଫ୍ରଗ୍ ବୋଲି ବି ତାକୁ କୁହାଯାଇପାରିବ, କିମ୍ବା ଯଦି ଟୋର୍ଡ଼୍ ମାନେ ବି ହେଲେ ତାହେଲେ ମାର୍ସୁପିଆଲ୍ ଟୋର୍ଡ଼୍ସ ବୋଲି ବି ଆମେ କହିଦେଇପାରିବା। ତ ସିମ୍ପଲ୍ ଗୋଟେ ବ୍ରୁଡ଼୍ ଲାଇକ୍ ପାଉଚ୍, ଗୋଟେ ଏକ୍ସଟ୍ରା ଗୋଟେ ବ୍ୟାଗ୍ ଲାଇକ୍ ଷ୍ଟ୍ରକ୍ଚର୍ ରହୁଛି ଅର୍ଗାନିଜମ୍ ମାନଙ୍କ ପାଖରେ, ଯେଉଁଥିରେ କି ତାଙ୍କର ୟଙ୍ଗଷ୍ଟର୍ସ ମାନଙ୍କର ଡେଭଲପମେଣ୍ଟ ସେ କରାଇ ଦେଇପାରିବେ। ଓକେ, ତ ଏଥିରେ ଆପଣ ଦେଖିପାରୁଥିବେ ଫିମେଲ୍ ମାନେ ସାଧାରଣତଃ ଏଇ ବ୍ରୁଡ଼୍ ପାଉଚ୍କୁ କିମ୍ବା ଆପଣ ମାର୍ସୁପିଆଲ୍ ବ୍ୟାଗ୍କୁ କ୍ୟାରି କରିକି ରଖିଥାନ୍ତି, ଏବଂ ସ୍କିନ୍ ଉପରେ କିଛିଟା ଓଭରାଲ୍ ଡିପ୍ରେସନ୍ ବି ଏଇ ଜାଗାରେ ଥାଏ, ଯେଉଁ ଜାଗାରେ ଆପଣଙ୍କର ପାଉଚ୍ ହେଲା, ଯେମିତିକି ଏଠି ଆପଣ ଷ୍ଟ୍ରକ୍ଚର୍ ଦେଖିପାରୁଥିବେ, ଯେଉଁ ଜାଗାରେ ଆପଣଙ୍କର ପାଉଚ୍ ଲାଇକ୍ ଷ୍ଟ୍ରକ୍ଚର୍ ଅଛି ସେ ଜାଗାରେ ଆପଣଙ୍କର ଓଭାଲ୍ ଲାଇକ୍ ଡିପ୍ରେସନ୍ସ ବି ଏମିତି ଥିବ, ଏବଂ ଏଇ ଓଭାଲ୍ ଡିପ୍ରେସନ୍ସ ଭିତରେ ଆପଣଙ୍କର ଏ ଗୁଡ଼ାକ ସବୁ ଆଟାଚ୍ ହେଇକି ରହିଯାଏ। ୟା ଭିତରେ ପକେଟ୍ ଲାଇକ୍ ଷ୍ଟ୍ରକ୍ଚର୍ ବି ହେଇପାରିବ, ଏବଂ କିଛିଟା ପାଉଚ୍ ଥାନ୍ତି ଯେଉଁମାନେ କି କ୍ଲୋଜ୍ ଥାନ୍ତି, କ୍ଲୋଜ୍ ଥାନ୍ତି ମାନେ ସପୋଜ୍ ପାଉଚ୍ଟା ଧରିଦିଅନ୍ତୁ ଏମିତି ରହିଲା, ତା ଉପରେ ସ୍କିନ୍ର ଗୋଟେ ପତଳା କଭରିଂ ଥିବ, ବେଶୀ ହାର୍ଡ଼ କଭରିଂ ରହିବନି, ପତଳା ହିଁ କଭରିଂ ରହିବ, ସୋ ଦ୍ୟାଟ୍ କି ଯେତେବେଳେ ଅର୍ଗାନିଜମ୍ ହାଚ୍ କରିବ ତ ସେ ସ୍କିନ୍କୁ ରପ୍ଚର୍ କରିକି ସେ ବାହାରକୁ ଆସିଯାଇପାରିବ, ଏବଂ ତା ଦ୍ୱାରା କିଛି ମାଆର କିଛି ପ୍ରୋବ୍ଲେମ୍ ହେବନି, ବିକଜ୍ ସେ ସ୍କିନ୍ଟା ବହୁତ ହି ଡେଲିକେଟ୍ ଥାଏ ଏବଂ ଥିନ୍ ଥାଏ। ଏକ୍ଜାମ୍ପଲ୍ରେ ଯଦି ଆପଣ ଦେଖିବେ, ଦେନ୍ ବ୍ରାଜିଲିଆନ୍ ଟ୍ରିପ୍ ଟୋର୍ସ ମାନେ ଅଛନ୍ତି, ଯାହାର ଏକ୍ଜାମ୍ପଲ୍ରେ ଆସିଯିବ ଏଇଠି ହାଇଲା ଗୋଲ୍ଡି, ଏବଂ ନେକ୍ସଟ ଆପଣଙ୍କର ଆସିଯିବ ଆଉ ଗୋଟେ ଅର୍ଗାନିଜମ୍ର ନାଁ, ଯାହାର ନାଁ ହେଉଛି କ୍ରିପ୍ଟୋବ୍ରାଙ୍କସ୍ ଇଭାନ୍ସି। ତ ଏଇ ଦୁଇ ଜଣ ଅର୍ଗାନିଜମ୍ କ'ଣ କରନ୍ତି, ନିଜର ବ୍ରୁଡ଼୍ ପାଉଚ୍ ଥ୍ରୁରେ ଅର୍ଗାନିଜ ନିଜର ୟଙ୍ଗଷ୍ଟର୍ସମାନଙ୍କୁ କିମ୍ବା ଏଗ୍ ମାନଙ୍କୁ କ୍ୟାରି କରିକି ରଖନ୍ତି, ଯେତେ ପର୍ଯ୍ୟନ୍ତ ସେମାନଙ୍କର ଡେଭଲପମେଣ୍ଟ ନ ହୋଇଛି। ୱାନ୍ସ ସେମାନେ ହ୍ୟାଚ୍ କରିଗଲେ ଦେନ୍ ଅଲ୍ଟିମେଟଲି ସେମାନେ ଆସିଯିବେ ବାହାରକୁ। ଆଉ ଗୋଟେ କ୍ୟାଟେଗୋରିର ଆପଣ ଦେଖିଦେଇପାରିବେ ଏଇଠି ଅର୍ଗାନିଜମ୍, ଯାହାର ନାଁ ହେଲା ନୋଟୋଟ୍ରିମା। ନୋଟୋଟ୍ରିମାମାନଙ୍କ କେସ୍ରେ ଯେଉଁ ପାଉଚ୍ ଗୁଡ଼ାକ ଥାଏ ସେଟା ଟିକିଏ କମ୍ପାରେଟିଭ୍ଲି ଟିକିଏ ଲାର୍ଜ ଥାଏ,
ଏବଂ ଏଇ ପାଉଚ୍ ଉପରେ ଆପଣଙ୍କର ଗୋଟେ ପତଳା ସ୍କିନ୍ର କଭରିଂ ଥାଏ। ୟୁଜୁଆଲି ଆପଣ ଯଦି ପ୍ରଥମ ଦୁଇଟା କାଟେଗୋରୀ ଦେଖିବେ ଦେନ୍ ଏଠି ଆପଣଙ୍କୁ କଭରିଂ ମିଳିବନି, ପାଉଚ୍ଟା ଆପଣଙ୍କର ଓପନ୍ ଥାଏ ଏବଂ ଅର୍ଗାନିଜମ୍ ହ୍ୟାଚ୍ କଲା ତ ଅଲ୍ଟିମେଟ୍ଲି ସେ ପାଣିକି ମୁଭ୍ କରିକି ଚାଲିଯିବ। ବଟ୍ ନୋଟୋଟ୍ରିମା କେସ୍ରେ ଯଦି ଆପଣ ଦେଖିବେ ପାଉଚ୍ ରହିଲା ଏବଂ ପାଉଚ୍ ଉପରେ ଆପଣଙ୍କୁ ଗୋଟେ ପତଳା କଭରିଂ ମିଳିବ। ଏଇ କଭରିଂଟାକୁ ଯଦି ଆପଣ ଦେଖିବେ ଏଇଟା ମାନେ ଏଇ ଯେଉଁ ପାଉଚ୍ଟା ରହିଲା ଯେଉଁଟାକି ବ୍ୟାକ୍ ଲେଗ୍ ଷ୍ଟ୍ରକ୍ଚର୍ ହେଲା, ଏବଂ ନିହାତି ଭାବରେ ତା'ର ଓପନିଂଟା ଯେଉଁଟା ଅଛି ସେଇଟା ଓପନିଂଟା ଆପଣଙ୍କର କ୍ଲୋଆକା ଥ୍ରୁରେ ଥାଏ। ତ ତାକୁ କ୍ଲୋଆକାଲ ଆପ୍ରିଚର୍ ଥ୍ରୁରେ ଅର୍ଗାନିଜମ୍ସ ମାନେ ଚାଲି ଆସିବେ ବାହାରକୁ, ଯେତେବେଳେ ହ୍ୟାଚ୍ କରିବେ ତ କ୍ଲୋଆକା ଥ୍ରୁରେ ଆସିଯିବେ ଏଇଠି ବାହାରକୁ। ସୋ ସରି ଟିକେ ହ୍ୟାଙ୍ଗ ହୋଇଯାଉଛି ମଝିରେ। ଓକେ, ସୋ ଏଇଠି ଆପଣଙ୍କର କ୍ଲୋଆକାଲ ଆପ୍ରିଚର୍ ଥ୍ରୁରେ ଅର୍ଗାନିଜମ୍ ବାହାରକୁ ଆସିଯିବେ। ଯଦି କେଉଁମାନଙ୍କୁ ଡାଉଟ୍ ହେଉଥିବ କି କ୍ଲୋଆକା ମାନେ କ'ଣ, କ୍ଲୋଆକା ରହିଲା ଗୋଟେ ଆପଣଙ୍କର କମନ୍ ଓପନିଂ ଯେଉଁଥିରେ କି ଆପଣଙ୍କର ଅନ୍ଡାଇଜେଷ୍ଟେଡ୍ ମେଟେରିଆଲ୍ସ କିମ୍ବା ଆପଣଙ୍କର ଏକ୍ସକ୍ରୁଟେରୀ ମେଟେରିଆଲ୍ସ ତା ସାଙ୍ଗରେ ଆପଣଙ୍କର ଗ୍ୟାମେଟ୍ସ ଲାଇକ୍ ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ ଏ ସବୁଗୁଡ଼ାକ ଯେତେବେଳେ ଗୋଟିଏ ହିଁ ପାଥ୍ ହୁଏ ଥ୍ରୁରେ ବଡିରୁ ରିଲିଜ୍ ଆଉଟ୍ ହୁଏ ସେଇ ଜାଗାରେ ଆମେ ଓପନିଂକୁ କ୍ଲୋଆକା ବୋଲି କହୁ। ୟୁଜୁଆଲି ଆପଣ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଯଦି ଓପନିଂ ଦେଖିଲେ ଦେନ୍ ଆପଣଙ୍କର ତା'ର ଓପନିଂ ଅଲଗା ରହୁଛି, ଯେମିତି ଆନସ୍ ରହିଲା କିମ୍ବା ଏକ୍ସକ୍ରୁଟେରୀରେ ଆପଣଙ୍କର ୟୁରେଥ୍ରା ରହିଲା, କିମ୍ବା ଆପଣଙ୍କର ଯଦି ଗୋନାଟ୍ସମାନଙ୍କ ପାଇଁ ଦେଖୁଛନ୍ତି ଗ୍ୟାମେଟ୍ସମାନଙ୍କ ପାଇଁ ଦେଖୁଛନ୍ତି ଦେନ୍ ଗୋନୋପର୍ ରହୁଛି। ବଟ୍ ଯଦି ଅର୍ଗାନିଜମ୍ ଭିତରେ ଗୋଟିଏ ହିଁ ଓପନିଂ ରହିଲା ଆଉ ତା ଭିତରେ ସବୁତକ ଜିନିଷ କ୍ୟାରିଡ୍ ଆଉଟ୍ ହେଲା ଦେନ୍ ତାକୁ ଆଉ ଆମେ ଇଣ୍ଡିଭିଜୁଆଲି ନାଁ ନ ଦେଇକି ତାକୁ ଆମେ କ୍ଲୋଆକା ବୋଲି କହୁ। ତ ଯେଉଁ ଅର୍ଗାନିଜମ୍ମାନଙ୍କ କେସ୍ରେ ଏଇ ଟାଇପ୍ର ଆପଣଙ୍କର ଟିକେ ଲାର୍ଜ ପାଉଚ୍ ଥାଏ, ଏମାନେ ୟୁଜୁଆଲି ସ୍କିନ୍ କଭର୍ ହୋଇକି ଥାଏ ଏମାନଙ୍କ ଉପରେ। ତ ଯେତେବେଳେ ସେମାନଙ୍କର ହ୍ୟାଚ୍ଲିଙ୍ଗ୍ ଡେଭଲପ୍ ହେବ ଅଲ୍ଟିମେଟ୍ଲି ଏମାନେ କ୍ଲୋଆକାଲ ଆପ୍ରେଚର୍ ଦେଇକି ବଡିରୁ ବାହାରକୁ ଆସିଯିବେ। ଦେନ୍ ନେକ୍ସଟ ଆଉ ଗୋଟେ ଟୋଡ଼ର ଏଇଠି ଏକ୍ଜାମ୍ପଲ୍ ମୁଁ ଏଇଠି ମେନ୍ସନ୍ କରିଛି, ଯାହାର ନାଁ ହେଉଛି ପାଇପା। ଓକେ, ସୋ ପାଇପାମାନଙ୍କ କେସ୍ରେ ୟୁଜୁଆଲି କ'ଣ ହୁଏ, ବ୍ରିଡ଼ିଂ ସିଜନ୍ ଟାଇମ୍ରେ ଏମାନଙ୍କର ଯେଉଁ ସ୍କିନ୍ ଥାଏ ମାନେ ବ୍ୟାକ୍ ସାଇଡ଼୍ର ଯେଉଁ ସ୍କିନ୍ ଥାଏ ଏଇଟା ଟିକେ ଥିକ୍ ହୋଇଯାଏ, ମୋଟା ହୋଇଯାଏ, ଭାସ୍କୁଲାର ହୋଇଯାଏ, ଦ୍ୟାଟ୍ ମିନ୍ସ ବ୍ଲଡ଼୍ ଭେସଲ୍ସ ମାନେ ସେଇ ଆଡ଼କୁ ସ୍ପ୍ରେଡ଼୍ ହେବା ଷ୍ଟାର୍ଟ ହୋଇଯାଆନ୍ତି। ସଫ୍ଟ ହୁଏ ଏବଂ ତା ସାଙ୍ଗରେ ଜିଲାଟିନସ୍ ବି ହୋଇଯାଏ, ଦ୍ୟାଟ୍ ମିନ୍ସ ସେ ଜାଗାରେ ଆପଣଙ୍କୁ କିଛିଟା ଜେଲ୍ ଲାଇକ୍ ସବଷ୍ଟାନ୍ସେସ୍ ମିଳିଯିବ ସେ ସ୍କିନ୍ର ଆଖପାଖରେ। ତା'ପରେ ମେଲ୍ଟ କ'ଣ କରେ, ଯେତେବେଳେ ଆପଣଙ୍କର ଏଗ୍ର ଫର୍ଟିଲାଇଜେସନ୍ ଆଇ ମିନ୍ ଫର୍ଟିଲାଇଜ୍ଡ ହୋଇଗଲା, ସୋ ଫର୍ଟିଲାଇଜ୍ଡ ଏଗ୍କୁ ମେଲ୍ ଫ୍ରକ୍ ମେଲ୍ ଟୋଡ୍ କ'ଣ କରିବ, ଫିମେଲ୍ ଟୋଡ୍ର ବ୍ୟାକ୍ ସାଇଡ଼୍ରେ ତାକୁ ପ୍ରେସ୍ କରିଦେବ। ତ ତା ଦ୍ୱାରା ହେବ କ'ଣ, ଏ ଗୁଡ଼ାକ ଯେହେତୁ ଏଇଟା ଏକ ତ ସ୍କିନ୍ଟା ଇନିସିଆଲି ତ ଟିକେ ଥିନ୍ ଥିବ, ଥିକ୍ ତ ତା'ର ଟିକେ ପରେ ହେବ, ତ ଯେଉଁ ଟାଇମ୍ରେ ଥିନ୍ ଥିବ ସେଇ ଟାଇମ୍ରେ ସେ ପ୍ରେସ୍ କରିଦେଲା। ତ ପ୍ରେସ୍ କଲା ପରେ ସେ ଏଗୁଡ଼ାକ ପ୍ରେସ୍ ହେଇକି ଆପଣଙ୍କର ପଳେଇଗଲା ବ୍ୟାକ୍ ସାଇଡ୍ସ ପାଖକୁ, ଦେନ୍ ଧୀରେ ଧୀରେ କରିକି ଉପର ସ୍କିନ୍ଟା ଆପଣଙ୍କର ଥିକ୍ ହେଇଗଲା, ଦେନ୍ ଭାସ୍କୁଲାରାଇଜ୍ଡ ହେଲା ସୋ ଦ୍ୟାଟ୍ କି ଏଗ୍ମାନଙ୍କର ଗ୍ରୋଥ୍ ହେବ, ବ୍ଲଡ଼୍ ଭେସଲ୍ସ ମାନେ ଆସିଲେ ନ୍ୟୁଟ୍ରିସନ୍ସ ମିଳିବ, ଅକ୍ସିଜେନ୍ସ ମିଳିବ ଏବଂ ବାକି ଯାହା ବି ଆପଣଙ୍କର ରିକ୍ୱାୟାରମେଣ୍ଟ ଜିନିଷ ଅଛି ସବୁ ତାକୁ ବ୍ଲଡ଼୍ ଭେସଲ୍ସ ଯେଉଁଟା ସେମାନେ ପାଇଯାଇପାରିବେ। ଏଗ୍ର ଡେଭଲପମେଣ୍ଟ ଆଉ ଟିକିଏ ମଡ଼ିଫାଏ ଷ୍ଟ୍ରକ୍ଚର୍ରେ ବି ଯେଉଁଟାକି ଆପଣଙ୍କର କୁହାଯାଏ କ୍ୟାପ୍ସୁଲ୍, ତ ଯେତେ ପର୍ଯ୍ୟନ୍ତ ଏଗ୍ ବାହାରେ ଅଛି ସେ ନର୍ମାଲ୍ ଏଗ୍ କଣ୍ଡିସନ୍ରେ ରହିଲା, ୱାନ୍ସ ସେ ପ୍ରେସ୍ଡ ହୋଇଗଲା ବଡି ଭିତରକୁ ସ୍କିନ୍ ଭିତରକୁ, ତ ଦେନ୍ ତା ଚାରିପଟେ ଗୋଟେ ପ୍ରକାରର କ୍ୟାପ୍ସୁଲାର ଷ୍ଟ୍ରକ୍ଚର୍ସ କ୍ରିଏଟ୍ ହୋଇଯାଏ ଏବଂ ସେଇ କ୍ୟାପ୍ସୁଲାର ଷ୍ଟ୍ରକ୍ଚର୍ସ ଭିତରେ ଆପଣଙ୍କର ଏଗ୍ର ଡେଭଲପମେଣ୍ଟ ହେବ। ଯେତେବେଳେ ଏଗ୍ର ହ୍ୟାଚିଂ ହେବ, ହ୍ୟାଚିଂ ହେଲା ପରେ ସେ କ'ଣ କରିବ, କ୍ୟାପ୍ସୁଲ୍ରୁ ବାହାରକୁ ଆସିବ, ଦ୍ୟାଟ୍ ପୁଣି ସେ ସେତେବେଳେ ଆସିବ ଯେତେବେଳେ ତା'ର କମ୍ପ୍ଲିଟ୍ ମେଟାମର୍ଫୋସିସ୍ ହୋଇସାରିଛି। ତ ଆପଣ ଏଠି କହିବେ ଇ ଅର୍ଗାନିଜମ୍ ଲାର୍ଭାଲ୍ ଷ୍ଟେଜ୍ରେ ଆଉ ବାହାରକୁ ଆସିବନି, ରାଦର୍ ଅର୍ଗାନିଜମ୍ ପୁରା ୟଙ୍ଗ୍ ଷ୍ଟେଜ୍ରେ ବାହାରକୁ ଆସିବ। ଲାର୍ଭାଲ୍ ଷ୍ଟେଜ୍ ଆଉ ୟଙ୍ଗ୍ ଷ୍ଟେଜ୍ର ଡିଫରେନ୍ସେସ୍ ତ ମୁଁ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁଥିରେ କି ଗୋଟେ ଇଣ୍ଟରମିଡ଼ିଏଟ୍ ଷ୍ଟେଜେସ୍ ବୋଲି କୁହାଯାଏ ଲାର୍ଭାଲ୍ ଷ୍ଟେଜେସ୍କୁ। ତ ଅଲ୍ଟିମେଟ୍ଲି କ୍ୟାପ୍ସୁଲ୍ ଭିତରେ ତା'ର କମ୍ପ୍ଲିଟ୍ ମେଟାମର୍ଫୋସିସ୍ ହେବ, ଅର୍ଗାନିଜମ୍ର କମ୍ପ୍ଲିଟ୍ ଡେଭଲପମେଣ୍ଟ ହେବ, ଦେନ୍ ଯାଇକି ସିଏ ଆପଣଙ୍କର ଆସିଯିବ କ୍ୟାପ୍ସୁଲ୍ ବାହାରକୁ। ଓକେ, ଦେନ୍ ନେକ୍ସଟ କ୍ୟାଟେଗୋରୀରେ ଆମେ ଦେଖିବା ବ୍ରୁଡ଼ିଂ ପାଉଚ୍। ସୋ ବ୍ରୁଡ଼ିଂ ପାଉଚ୍ରେ ଯଦି ଆପଣ ଦେଖିବେ, ଖାସ କରିକି ଏଇଟା ଆପଣଙ୍କର ମାନେ ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର୍ ନୁହଁ, ଏଇଟା ବଡ଼ିର ଇଣ୍ଟର୍ନାଲ୍ ଅର୍ଗାନ୍ସ ମାନଙ୍କ ସହିତ, ଇଣ୍ଟର୍ନାଲ୍ ଅର୍ଗାନ୍ସ ମାନେ ଆକ୍ଚୁଆଲି ସାଇଟ୍ ଅଫ୍ ବ୍ରୁଡ୍ ପରିକା କାମ କରନ୍ତି, ସାଇଟ୍ ଅଫ୍ ପାଉଚ୍ ପରିକା କାମ କରନ୍ତି। ସୋ ଏଇଠି ଯଦି ଆପଣ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍କୁ ଦେଖିବେ ପ୍ରଡ଼କ୍ଟସ୍ ମାନଙ୍କର କିମ୍ବା ଟୋଡ୍ସ ମାନଙ୍କର ବଡ଼ିକୁ, କି କେଉଁମାନେ ଆଜ୍ ଅ ସାଇଟ୍ ଅଫ୍ କ୍ୟାରିଂ ବ୍ରୁଡ଼୍ କ୍ୟାରି କରିବା ପାଇଁ ହେଲ୍ପ କରନ୍ତି, ସେଥିରେ ଏଥିରେ ଆପଣଙ୍କର ଏକ୍ସାମ୍ପଲ୍ ଆସିଯାଉଛି ସାଉଥ୍ ଆମେରିକାନ୍ ଫ୍ରକ୍। ଯଦି ସାଉଥ୍ ଆମେରିକାନ୍ ଫ୍ରକ୍କୁ ଯଦି ଆପଣ ଦେଖିବେ, ସୋ ଦ ଏକ୍ସାମ୍ପଲ୍ ଇଜ୍ ୟର୍ ରାଇନୋଡର୍ମା ଡାର୍ୱିନି, ଏମାନଙ୍କୁ ଖାସ କରିକି ଡାର୍ୱିନ୍ସ ଫ୍ରକ୍ ବୋଲି ବି କୁହାଯାଏ। ସୋ ରାଇନୋଡର୍ମା ଡାର୍ୱିନିମାନଙ୍କ କେସ୍ରେ ଏମାନେ କ'ଣ କରନ୍ତି, ନିଜର ଏଗ୍ସମାନଙ୍କୁ ଫର୍ଟିଲାଇଜ୍ଡ ଏଗ୍ସମାନଙ୍କୁ ଭୋକାଲ୍ ସ୍ୟାକ୍ ପର୍ଯ୍ୟନ୍ତ ପ୍ରେସ୍ କରିକି ରଖନ୍ତି। ଭୋକାଲ୍ ସ୍ୟାକ୍ ମାନେ କ'ଣ, ଯେଉଁଟାକି ଆପଣଙ୍କ ତଣ୍ଟି ପର୍ଯ୍ୟନ୍ତ ଆସିଗଲା, ଦ୍ୟାଟ୍ ମିନ୍ସ ବେକ ପର୍ଯ୍ୟନ୍ତ ଆସିଗଲା, ଅଲମୋଷ୍ଟ ତାଙ୍କର ବେକ ପର୍ଯ୍ୟନ୍ତ ସେମାନେ ନିଜର ଫର୍ଟିଲାଇଜ୍ଡ ଏଗ୍ମାନଙ୍କୁ ପୁଶ୍ କରିକି ନେଇକି ଚାଲିଯାଆନ୍ତି ଭୋକିବା ପ୍ରସେସ୍ରେ ଓବିଅସ୍ଲି। ଦେନ୍ ସେଇ ଏଗୁଡ଼ାକ ଭୋକାଲ୍ ସ୍ୟାକ୍ ଭିତରେ ହିଁ ରୁହେ ଯେତେ ପର୍ଯ୍ୟନ୍ତ ସେମାନଙ୍କର କମ୍ପ୍ଲିଟ୍ ଡେଭଲପମେଣ୍ଟ ହୋଇନାହିଁ। ଡେଭଲପମେଣ୍ଟ ହୋଇସାରିଲା ପରେ ଯେତେ ସବୁ ଫ୍ରଗ୍ଲେଟ୍ସ ମାନେ ଅଛନ୍ତି, ଦ୍ୟାଟ୍ ମିନ୍ସ ୟଙ୍ଗ୍ ଫ୍ରଗ୍ସ ମାନେ ଅଛନ୍ତି, ସେମାନେ ଅଲ୍ଟିମେଟ୍ଲି ବାହାରି ଆସିବେ ମାଉଥ୍ ଥ୍ରୁରେ।
देन नेक्स्ट आसुच्छे आपणकर वेस्ट वेस्टर्न आफ्रिकन फ्रग जोटा कि आपंकर ट्री फ्रग बोली कहुए और तार साइंटिफिक नेम जी आप देखिए देन हाइलाबेट्स सॉरी हाइलाबेट्स ब्रेभाइस ब्रेभाइसेप्स आपदे प्रोनाउंस करदे पारे हाइलाबेट्स ब्रेभाइसेप्स सो फीमेल मैंने कौन करते निजर बुकाल कैविटी एक को क्यारि करते बुकाल कैविटी मैंने आपंकर माउथ कैविटी जोटा इंटरनाल माउथ जोटा रहा आपंकर से कैविटी को बुकाल कैविटी कहुए देन नेक्स्ट आउ गोटे आदि अर्गानिजम को देखिए देन ये आसीज आपंकर आर्थ्रोलेप्टिस आर्थ्रोलेप्टिस मान केस मेल मैंने ये लार्वा को क्यारि करके रखते निजर माउथ भितर देन नेक्स्ट आसी जाऊँच ऑस्ट्रेलियन फ्रॉग ऑस्ट्रेलियन फ्रॉग एक्चुअली टिके गोटे गोटे सिग्निफिकेंट कैरेक्टर एथिपाई शो करे बिकॉज़ आपण एठी कहिते परिबे माने गैस्ट्रिक इनक्यूबेशन शो करते गैस्ट्रिक इनक्यूबेशन माने कौन ए ऑर्गेनिज्म माने निजर फर्टिलाइज्ड एग को क्यारि करके रखते निजर स्टमक तो ताको गैस्ट्रिक इनक्यूबेशन भी कहुए एवं ऑर्गेनिज्म रो ना ये आप देखिपे रियोबैक्टेरिकस साइलस सो रियो बैक्टेरिकस साइलस जो फीमेल माने थांती निजर स्टमक भितर फर्टिलाइज्ड एग को क्यारि करके रखते जिते पर्यटन एग आप हाच करें से वान्स हाच करगला तो जिते सब आपर लार्भी मैंने अच्छा लार्भी मैंने चली आसपे माउथ थ्रु बडी बाहर को इंडिपेंडेंट लाइफ तापर लिड करवा स्टार्ट कर ओके देन आपणकर ब्रूड पाउचेस पर लास्ट क्यारेक्टर आसीगला विविपारिटी विविपारिटी तो मीनिंग आपण मैंने बुझीपे जो जगह आपंकर डायरेक्ट यंग वन्स मानक ऑर्गेनिज्म जन्म दबो तो ये जगह हुए कौन कि आन्यूरेन्स मैंने था जो मैंने कि ओबो विविपारस नेचर शो करती ओबो विविपारस मैंने कौन ओबो मान रहा आपंकर एग डेवलपमेंट हम विविपारस मैंने छुआ डेवलपमेंट हम एम जो एग्टा डेवलपमेंट हुए फर्टिलाइजेशन पर बडी बाहर को आसे बडी ओविडक्ट भितर ही सस्टेन करके रही जाए जिते पर्यटन ऑर्गेनिज्म डेवलपमेंट है से ओवो विविपारस भी कहुए मैंने एग भी डेवलपमेंट होगी यंग वन्स भी डेवलपमेंट होगा तो दुईटा को कम्बिनेसन आसी जाए कम्प्लीटली जी आप देखिए ओविपारस बाकी जिते सब ऑर्गेनिज्म एग्जांपल देखिए सब गुड़ाक आपंकर सॉरी ओविपारस आसी डायरेक्टली जो मैंने यंग वन्स को डेवलप करें आसीजे आपंकर विविपारस तो ये जदि आप देखिए किटा ये रहा आपर यंग वन्स आन्यूरेन्स मैंने रही है आन्यूरेन्स मैंने कौन करुँच ओबो विविपारस नेचर शो करजर ओविडक्ट भितर से फर्टिलाइज्ड एग मैंने क्यारि करके रखते जो फर्टिलाइज्ड एग मानक डेवलपमेंट है डायरेक्टली से बर्थ करेंगे डेलीवर करेंगे यंग वन्स को देन किटा आफ्रिकन टोड्स मैंने था आफ्रिकन टोड्स मानक ना ये मुझे मेनसन कर देती नेक्टोफ्राइनॉइड्स एंड देन द सेकेंड वन इज स्यूडोफ्रिन निक्टोफायरेन्स एंड स्यूडोफ्रिन को जब देखिए एमने यंग वन्स को ही डेवलप करते तो यहाँ को विविपारस कहीपर देन किटा यूरोपियन सालामेंडर था जो मर साइंटिफिक ना है सालामांड्रा सालामांड्रा और किटा आपलाइन सालामेंडर था जो मर साइंटिफिक नेम है सालामांड्रा आट्रा सालामांड्रा आट्रा तो एम दिज सालामेंडर कैटेगरी आसुँ जो मैंने कि यंग वन्स मानक डेवलप करार हेल्प करती देन मोर स्पेसिफिकली जी आप कहे कौ अर्डर में विविपारिटी बेस देखा जाए तार आंसर है जिम्नोफियोना सो जिम्नोफियोना हूँ आप मानने आम्फिबियंस कैटेगरी गोटे अर्डर में आसी जाए जो थी कि आपंकर मैक्सिमम टू मैक्सिमम ऑर्गेनिज्म अच्छा एवं जो मैंने कि विविपारिटी शो करती या अंडर में शायद तीन टा चार किसी फैमिली आसी जाए जो थी कि मोस्ट ऑफ द फैमिली मेम्बर्स आपंकर विविपारिटी ही आसीज देन तले किटा एग्जांपल ये मेनशन कर ओके तो ये एग्जांपल रे आपण देखि परबे जो माने कि जिम्नोफियन रो जो माने एग्जांपल रे आसी जाउचंती फॉर एग्जांपल आपणकर टिफ्लोनेक्टस आसी गला देन सेकंड एग्जांपल आसी गला आपणकर जियोट्राइपिटिस देन थर्ड आसी गला आपणकर डॉर्मोफिस सो ए तीनटा एक ऑर्गेनिज्म आसी जेबे आपणकर जिम्नोफियन रे सो एठी आपणकर डायरेक्ट डेवलपमेंट आई मीन सॉरी डायरेक्ट केयरिंग पैरेंटल केयर आपंकर सरला तो टोटल आम जब देखा आम्फिबियंस मानक प्रीवियस वीडियो रे आपने देखी थे इनडायरेक्ट केयरिंग एवं वर्तमान वीडियो रे देखिले आपंकर डायरेक्ट केयरिंग क्वेश्चन बहुत गुड़े यू आसी जापर बिकज जेहतु ये गोटे डाइवर्सीफाइड आम देखुचे पैरेंटल एक्टिविटी तो एग्जांपल्स ऊपर क्वेश्चंस आसी जापर मेकानिजम ऊपर क्वेश्चंस आसी जापर कि एक्सेप्शनल कैरेक्टर्स को लेकिन क्वेश्चंस आसी जापर जो थी कि जमी देखिले स्टमक इनक्यूबेशन बिकज स्टमक इनक्यूबेट करवा इज अ रेयर थिंग
ଷ୍ଟମାକରେ ଗ୍ୟାଷ୍ଟ୍ରିକ୍ ଜୁସେସ୍ ରହିଛି, ହେଭିଲି ଏସିଡ଼ିକ୍ କଣ୍ଡିସନ୍, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ପ୍ରେଜେନ୍ସ ଅଛି, ତ ଅର୍ଗାନିଜମ୍ ସଷ୍ଟେନ୍ କରିବା ବହୁତ ଡିଫିକଲ୍ଟ, ବଟ୍ ନିହାତି ଭାବରେ ସେ କିଛିଟା ଏକ୍ସଟ୍ରା କ୍ୟାରେକ୍ଟରିଷ୍ଟିକ୍ସକୁ ମେଣ୍ଟେନ୍ କରୁଥିବ, କିଛିଟା ଏକ୍ସେପ୍ସନାଲ୍ ଫିଚର୍ସ ତା ପାଖରେ ଥିବ ଯେଉଁଥି ଯୋଗୁଁ ସେ ସଷ୍ଟେନ୍ କରୁଛି, ଏବଂ ସେଇଥିପାଇଁ ସେଟା ଟିକିଏ ଅଲଗା, ବାକି ଯେତେ ସବୁ ପ୍ୟାରେଣ୍ଟାଲ୍ କେୟାର୍ ଅଛି ତା'ଠୁ ଟିକିଏ ଏଇଟା ଡିଫରେଣ୍ଟ ଆସିଯାଉଛି, ତ ବହୁତ ଗୁଡ଼ିଏ ଭେରାଇଟି ଆପଣଙ୍କୁ ଏଇଠି ମିଳିଯିବ। ଦେନ୍ ନିହାତି ଭାବରେ ଏଇଠି ମାନେ ଭଲ କ୍ୱେଶ୍ଚିନ୍ସ ୟା ଭିତରୁ ଆସିଯାଇପାରିବ। ସୋ ଡାଇରେକ୍ଟ କେୟାରିଂରେ ଆପଣମାନେ ନୋଟ୍ସ ବନାନ୍ତୁ ୟା ଭିତରୁ, ଇନ୍ଡାଇରେକ୍ଟ କେୟାରିଂ ଅଲରେଡ଼ି ଆପଣଙ୍କ ପାଖରେ ନୋଟ୍ସ ରହେ ମାନେ ପହଞ୍ଚିଗଲାଣି। ସୋ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିବ ପ୍ୟାରେଣ୍ଟାଲ୍ କେୟାର୍ର ଫିସ୍, ସରି ଆଇ ମିନ୍ ଆମ୍ଫିବିଅନ୍ସମାନଙ୍କ ଫିସ୍ରେ ପ୍ୟାରେଣ୍ଟାଲ୍ କେୟାର୍ର ନୋଟ୍ସକୁ ସର୍ଟ ଆଉଟ୍ କରିବାରେ। ସୋ ଥ୍ୟାଙ୍କ ୟୁ ଏଭ୍ରିୱାନ୍। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ଦେନ୍ ମୋତେ କମେଣ୍ଟ ସେକ୍ସନ୍ରେ କ୍ୱେଶ୍ଚିନ୍ସ ପଚାରି ଦେଇପାରିବେ। ଏବଂ ହଁ, ଆଉ ଗୋଟେ କଥା ହେଲା କି ରିପିଟେଡ଼ଲି ଗୋଟେ କମେଣ୍ଟ ଆସୁଛି କି ବ୍ୟାକ୍ଗ୍ରାଉଣ୍ଡ ନଏଜେସ୍ ଆସୁଛି, ବଟ୍ ମୁଁ ଟ୍ରାଏ କରୁଛି ଲ୍ୟାପଟପ୍କୁ କିଛି ଟିକିଏ କିଛିଟା କରିକି ତାକୁ ସର୍ଟ ଆଉଟ୍ କରିବା ପାଇଁ। ବହୁତ ପୁରୁଣା ଲ୍ୟାପଟପ୍ ହୋଇଗଲାଣି, ତ ସେଥିପାଇଁ ଟିକିଏ ଟିକିଏ ତା'ର ନଏଜି ବ୍ୟାକ୍ଗ୍ରାଉଣ୍ଡ ତା'ର ଆସିଯାଉଛି। ସୋ ସେଇଥିପାଇଁ ପ୍ଲିଜ୍ କ୍ଷମା କରିବି। ମୁଁ ଟ୍ରାଏ କରିବି କି କିଛିଟା ଯଦି ତା'ର ସର୍ଟ ଆଉଟ୍ ହୋଇପାରିବ ଏବଂ ବ୍ୟାକ୍ଗ୍ରାଉଣ୍ଡ ନଏଜେସ୍କୁ ଯଦି ମୁଁ ଆଭଏଡ଼୍ କରିପାରିବି କିଛିଟା ସେଟିଂସ୍କୁ ଚେଞ୍ଜ କରିକି, ଦେନ୍ ମୁଁ ଟ୍ରାଏ କରିବି। ସୋ ଥ୍ୟାଙ୍କ ୟୁ ଏଭ୍ରିୱାନ୍। ମୁଁ ଆଶା କରୁଛି କି ମୋର ଭିଡ଼ିଓସ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଥିବ, ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛିଟା ନୂଆ ଟପିକ୍ ସହିତ ଡିସ୍କସନ୍ କରିବା। ବାଏ ବାଏ, ଥ୍ୟାଙ୍କ ୟୁ।